ଶୁଣିଲାନି ବନା ବିଭାଗ। ନିଜ ଉଦ୍ୟମରେ ଅର୍ଥ ଖର୍ଚ୍ଚ କରି ସୌରବାଡ଼ ତିଆରି କଲେ ଗ୍ରାମବାସୀ। ଢେଙ୍କାନାଳ ପରଜଙ୍ଗ ନଦୀକୂଳିଆ ଗାଁଗୁଡ଼ିକ ଗତ ପାଞ୍ଚ ବର୍ଷ ହେବ ପାଲଟିଛି ହାତୀ ଉପଦ୍ରବର କେନ୍ଦ୍ରସ୍ଥଳୀ। ପାଞ୍ଚ ବର୍ଷ ଭିତରେ ହାତୀ ଆକ୍ରମଣରେ ପ୍ରାୟ 15 ଜଣଙ୍କର ଜୀବନ ଗଲାଣି। ଦିନକୁ ଦିନ ହାତୀ ଉପଦ୍ରବ ବଢ଼ୁଥିବା ବେଳେ ତାର ପ୍ରତିକାର ପାଇଁ ବନ ବିଭାଗକୁ ବାରମ୍ବାର ଗୁହାରି କରି ଆସୁଛନ୍ତି ଗାଁ ଲୋକେ, କିନ୍ତୁ ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। ବାଧ୍ୟ ହୋଇ ନିଜ ଉଦ୍ୟମରେ ସୌରବାଡ଼ ତିଆରି କରିଛନ୍ତି ଗ୍ରାମବାସୀ। ତେଣୁ ଆମ ଗାଁରେ ହାତୀ ଉପଦ୍ରବ କରୁଛନ୍ତି। ଆଗରୁ ମରୁଡ଼ି ହେଉଥିଲା, ଏବେ ପାଣିର ସୁବିଧା ହୋଇଯାଇଛି, କିନ୍ତୁ ହାତୀ ଉପଦ୍ରବ ଯୋଗୁଁ ଆମେ ଆଉ ଚାଷ କରିପାରୁନୁ। ଗାଁ ଲୋକ ନିଜେ କିଛି ପଇସା ଅସୁଲ କରି ଏଇ ଯେଉଁ ସୋଲାର ବାଡ଼ ଦେବାକୁ ଚେଷ୍ଟା କରୁଛୁ ଆଉ। ବିଭାଗକୁ ଜଣେଇଲୁ, ସେ ବି କିଛି ଶୁଣୁନାହାନ୍ତି, ସରକାର କିଛି ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଗାଁବାଲା ମିଶିକିରି ଏ କାମଟା କରୁଛୁ ଆଉ। ତେଣୁ ଏଇ ଯେଉଁ କାର୍ଯ୍ୟପନ୍ଥାଟି ଆମେ ଗ୍ରହଣ କଲୁ, ସେଇ କାର୍ଯ୍ୟପନ୍ଥା ପାଇଁ ଗ୍ରାମବାସୀଙ୍କର ସମ୍ବଳ ନାହିଁ, ଆର୍ଥିକ ଦୁରାବସ୍ଥା ଲୋକମାନଙ୍କର ଅତି ନ୍ୟୁନ। ତେଣୁ ମୂଲ ମଜୁରୀ କରି ଅଧିକାଂଶ ଲୋକ ଚଳୁଛନ୍ତି, ବାହାରକୁ ନ ଗଲେ ଚଳିପାରିବେନି। ଦୀର୍ଘ ମାସେ କାଳ ଧରି ଆମେମାନେ ଏଇ କାର୍ଯ୍ୟରେ ସମସ୍ତେ ଲାଗିଛୁ, ଚୁଲି ଆଡ଼େ ଉପବାସ ରହୁଛି, କିନ୍ତୁ ଆଗାମୀ ଦିନରେ ଗଣ୍ଡେ ଖାଇବାକୁ ମିଳିବ ଏଇ ଆଶା ନେଇ ଆମେ କାର୍ଯ୍ୟଟି ଚାଲୁ ରଖିଛୁ। ମୁଁ ଆଜି ନିବେଦନ କରୁଛି ମିଡ଼ିଆ ମାଧ୍ୟମରେ ଯେ ସରକାର ଯଦି କିଛି ପଦକ୍ଷେପ ନେଇ ଏହାର ତୁରନ୍ତ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତେ, ଏଇ ଜହ୍ନପଡ଼ା ଗ୍ରାମବାସୀ ତଥା ଏଇ ଅଞ୍ଚଳବାସୀ ହାତୀ ଉପଦ୍ରବରୁ ନିଶ୍ଚିତ ଉପକୃତ ହୁଅନ୍ତେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବନ ବିଭାଗ କର୍ଣ୍ଣପାତ ନ କରିବାରୁ ଶେଷରେ ଅଣ୍ଟା ଭିଡ଼ିଛନ୍ତି ଜହ୍ନପଡ଼ା ଗ୍ରାମବାସୀ। ଗୁଣ୍ଠ ପ୍ରତି 30 ଟଙ୍କା ଲେଖାଏଁ ଅସୁଲ କରି ପାଖାପାଖି 300 ଏକର ଜମିର ଚାରିପାଖରେ ସୌର ବାଡ଼ ଦେଇ ଚାଷ ଓ ଚାଷୀଙ୍କୁ ସୁରକ୍ଷା ଦେଉଛନ୍ତି। ଗ୍ରାମବାସୀଙ୍କ ଏହି ନିଆରା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଆମର ଯେଉଁ ହାତୀ ପାଇଁ ଉପଦ୍ରବ କରାଯାଉଛି, ଏଇଟା ହାତୀ ଉପଦ୍ରବ ହେଉଛି, ନିଜସ୍ୱରେ ସୋଲାରର ତାର ସିଷ୍ଟମ ହୋଇଛି, ହେଲେ କୌଣସି ପ୍ରଶାସନ ଫରେଷ୍ଟ ବା କୌଣସି ଡିପାର୍ଟମେଣ୍ଟ ଲୋକ ଆସି କୌଣସି ସାହାଯ୍ୟ ନାହିଁ। ନିଜସ୍ୱରେ ଆଜି ହାତୀ ବାଡ଼ ସୋଲାର ଲାଇଟ୍ ସବୁ ତାର ଫିଟିଂ କରାଯାଇଛି, ହେଲେ ବର୍ତ୍ତମାନ ପ୍ରଶାସନ ପାଖକୁ ଗଲା ମାତ୍ରେ ବି ସେ କୌଣସି ବୁଝୁନାହାନ୍ତି। ଆମ ଗ୍ରାମରେ ବାରମ୍ବାର ପୂର୍ବରୁ ବି ହାତୀମାନେ ଉପଦ୍ରବ କରି ଆସୁଛନ୍ତି, ତେଣୁକରି ୟା ପରିବର୍ତ୍ତେ ଗ୍ରାମବାସୀ ଆମେ ଲେଖିକିନି ଉପର ଅଫିସରମାନଙ୍କୁ ଜଣାଇଥିଲୁ, ତାପରେ ସେମାନେ କିଛି ନ ଶୁଣିବାରୁ ଆମେ ଗ୍ରାମବାସୀ ଗୁଣ୍ଠ ପ୍ରତି 30 ଟଙ୍କା ଅସୁଲ କରି ଆଜିକି 10 ଦିନ ହେଲା ଗ୍ରାମବାସୀ ପ୍ରତି ଘରୁ ଜଣେ 2 ଜଣ ଲେଖାଏଁ ଲୋକ ଆସି ତାର ସୋଲାର ବାର କରିବାକୁ ଆମେ କାମ ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ପଇସା ବହୁତ ବି ଅଭାବ, ଲୋକ ଗରିବ ଲୋକ, ତେଣୁ ସେମାନେ ଧାର କରଜ କରି ଯାହା ଯୋଗାଡ଼ କରୁଛନ୍ତି ଖଣ୍ଡେ ଖଣ୍ଡେ ଆମେ ତାକୁ ସୋଲାର କାମ ଚାଲୁ ରଖିଛୁ। ଆମେ ଚିନ୍ତା କରିଛୁ ଗ୍ରାମବାସୀ, ଯଦି ଏହାର ସରକାର କିଛି ପଦକ୍ଷେପ ନ ନେବେ ବା ବନ ବିଭାଗ କିଛି ପଦକ୍ଷେପ ନ ନେବେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ହାତୀ ଉପଦ୍ରବ ରୋକିବା ଦିଗରେ ଗ୍ରାମବାସୀଙ୍କର ଏହି ନିଆରା ପଦକ୍ଷେପ ପରେ କି ପଦକ୍ଷେପ ନେଉଛି ବନ ବିଭାଗ ତାକୁ ହିଁ ଅପେକ୍ଷା। ହାତୀ ଉପଦ୍ରବ ରୋକିବା ଦିଗରେ ଫେଲ୍ ମାରିଛି ବନ ବିଭାଗ। ଶେଷରେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ, ନିଜସ୍ୱ ଉଦ୍ୟମରେ କିଛି ଟଙ୍କା ଅସୁଲ କରି ଗ୍ରାମ ଚତୁଃପାର୍ଶ୍ୱରେ ଥିବା ବିଲକୁ ସୋଲାର ପିଚିଂ କଲେ। ତ ଦେଖିବାକୁ ବାକି ରହିଲା କେବେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି ଏବଂ ତାଙ୍କର ଗୋଟେ ସ୍ଥାୟୀ ପ୍ରତିକାର କରୁଛି। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରା, ଅର୍ଗସ୍ ନ୍ୟୁଜ୍।